ଉତ୍କଳ ବାଳାଶ୍ରମ ପରିଦର୍ଶନ କଲେ ପୁରୀ ଜିଲ୍ଲାପାଳ। ପବିତ୍ର ଦୀପାବଳି ଅବସରରେ ପୁରୀସ୍ଥିତ ଉତ୍କଳ ବାଳାଶ୍ରମକୁ ଜିଲ୍ଲାପାଳ ସମର୍ଥ ବର୍ମା ପରିଦର୍ଶନରେ ଯାଇଥିଲେ। ଅନ୍ତେବାସୀମାନଙ୍କୁ ଡ୍ରେସ୍, ମିଠା ଓ ଚକୋଲେଟ୍ ବଣ୍ଟନ କରିବା ସହିତ ସେମାନଙ୍କ ଅଭାବ ଅସୁବିଧା ପଚାରି ବୁଝିଥିଲେ। ବାଳାଶ୍ରମରେ ମରାମତି କାର୍ଯ୍ୟ ତୁରନ୍ତ ଶେଷ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଠାରେ କ୍ରୀଡ଼ାର ବିକାଶ ପାଇଁ କ୍ରୀଡ଼ା ଉପକରଣ, ବ୍ୟାଡମିଣ୍ଟନ ଅଭ୍ୟାସ କରିବା ଉଦ୍ଦେଶ୍ୟରେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ପୌର ସଂସ୍ଥା ଯନ୍ତ୍ରୀ ଦେବଦତ୍ତ ଷଡ଼ଙ୍ଗୀ, ଶିଶୁ ସୁରକ୍ଷା କମିଟି ସଦସ୍ୟ ଶକ୍ତିପଦ ମିଶ୍ରଙ୍କ ସହିତ ବାଳାଶ୍ରମର ପରିଚାଳକ ସାରଙ୍ଗ ମହାପାତ୍ର ଉପସ୍ଥିତ ଥିଲେ। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।